ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାଇଲ୍କୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍ ଓଡ଼ିଆ ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆରବଙ୍କ ହାତରେ ଗୁଳି ବାଜିଛି ଆଉ ଆରବ ଘରେ ରେଷ୍ଟ ନେଉଛନ୍ତି। ସେତେବେଳେ ଇତି ଯାଇ ତାଙ୍କ ଘରେ ପହଞ୍ଚନ୍ତି ଆରବକୁ ଦେଖା କରିବା ପାଇଁ। ଆଉ ସେହି ସମୟରେ ଉର୍ବି ମଧ୍ୟ ଯାଇ ସେଠାରେ ପହଞ୍ଚନ୍ତି। ଆଉ ଉର୍ବି ଜାଣିପାରୁଛନ୍ତି ଯେ ଇତି ସେଠାରେ ଅଛନ୍ତି। ଆଉ ସେ ସେତେବେଳେ ଉର୍ବି କହୁଛନ୍ତି, "ଏହି ଫ୍ରୁଟ୍କୁ ମୁଁ କାଟିଛି।" ସେତେବେଳେ ପିଇସି କହୁଛନ୍ତି, "ମୁଁ ସବୁ ଦେଖିଦେଇଛି, ମୋତେ ଏବେ ମିଛ କହିଲେ ଆଉ ଚଳିବ ନାହିଁ।" ଆଉ ସେତେବେଳେ କାମିନୀ ଯାଇ ସେଠାରେ ପହଞ୍ଚନ୍ତି ଆଉ ପଚାରୁଛନ୍ତି, "କ'ଣ ଏଠି ହେଉଛି?" ସେତେବେଳେ ପିଇସି କହୁଛନ୍ତି, "ଇଏ ତ କିଚେନ୍କୁ ପଶି ଆସିଥିଲା।" ସେତେବେଳେ କହୁଛନ୍ତି, କାମିନୀ କହୁଛନ୍ତି, "ମୁଁ ମୋ କିଚେନ୍କୁ କାହାକୁ ପରମିସନ୍ ଦେବି, କାହାକୁ ପରମିସନ୍ ଦେବିନି, ସେଇଟା ମୋ ଇଚ୍ଛା। ତମେ ସେମିତି କିଛି କହିପାରିବ ନାହିଁ। ଆଉ ତମେ ଦୁଇ ଜଣ ଏଠୁ ଚାଲିଯାଅ, ଉର୍ବି ଏଠି ରହିବ।" ଏବେ ଫ୍ରେଣ୍ଡସ୍, କ'ଣ ହେବ ଏହା ଜାଣିବା ପାଇଁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲର ଆଗାମୀ ଏପିସୋଡ଼ ନିଶ୍ଚିତ ଦେଖନ୍ତୁ।